ରାସ୍ତା ଉପରେ ନିଆଁ ଜଳୁଛି, ଆଉ ସେହି ନିଆଁକୁ ଘେରି ରହିଛନ୍ତି ଶତାଧିକ ମହିଳା ଓ ପୁରୁଷ। ତେବେ ଗାଁ ନିକଟ ଏକ ଦୋକାନରେ ମଦ ବିକ୍ରିକୁ କେନ୍ଦ୍ର କରି ମହିଳାମାନେ ଦୋକାନ ଭିତରୁ ସବୁ ମଦ ବୋତଲ କାଢି ଆଣି ସେଥିରେ ନିଆଁ ଲଗାଇ ଦେଇଛନ୍ତି। ଯାହା ସୂଚନା ମିଳିଛି, ବାଲେଶ୍ୱର ଜିଲ୍ଲା କମର୍ଦ୍ଧା ଥାନା ଅଧୀନସ୍ଥ ଚାନ୍ଦକୁସିମ ଛକ ନିକଟରେ ଦୀର୍ଘ ଦିନ ଧରି ଏକ ପାନ ଦୋକାନରେ ଚୋରା ମଦ ବିକ୍ରି ହେଉଥିଲା। ତେଣୁ ଏହାକୁ ନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିଲା। ଫଳରେ ଗତକାଲି ସନ୍ଧ୍ୟାରେ ଶତାଧିକ ମହିଳାମାନେ ଏକତ୍ରିତ ହୋଇ ଚୋରା ମଦ ବିକ୍ରି ହେଉଥିବା ସେହି ପାନ ଦୋକାନଟିକୁ ଭଙ୍ଗାରୁଜା କରିବା ସହ ଦୋକାନ ଭିତରେ ଥିବା ମଦ ବୋତଲଗୁଡ଼ିକୁ କାଢି ଆଣି ସେଥିରେ ନିଆଁ ଲଗାଇ ଦେଇଥିଲେ। ସେପଟେ ମହିଳାମାନଙ୍କର ଏହିପରି କାର୍ଯ୍ୟ ଦେଖି ମଦ ବେପାରୀ ଦୋକାନୀ ଜଣକ ମହିଳାମାନଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ ମହିଳାମାନଙ୍କର ଅଭିଯୋଗ ଯେ ଗାଁ ନିକଟରେ ମଦ ମିଳିଯାଉଥିବାରୁ ଗ୍ରାମର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମଦ ପିଇ ମାତାଲ ହୋଇଯାଉଛନ୍ତି, ଆଉ ଘରକୁ ଫେରିବା ପରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେଣୁ ଏଥିପ୍ରତି ଅବକାରୀ ବିଭାଗ ଓ ପୁଲିସ ଅଧିକାରୀମାନେ ଦୃଷ୍ଟି ଦେଇ ଏଠାରେ ମଦ ବିକ୍ରି ବନ୍ଦ କରିବା ସହିତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।